ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ବାପା ମାଆଙ୍କ ଆଗରେ ପୁଅକୁ ହାଣିଦେଲେ, ବାହାରକୁ ଯିବାକୁ କହି ଯୁବକକୁ ଘରୁ ଆସି ଡାକିନେଲେ, ଘରୁ ମାତ୍ର ଅଳ୍ପ ଦୂରରେ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କଲେ। ପୁଅର ଚିତ୍କାର ଶୁଣି ଦୌଡ଼ି ଆସିଲେ ବାପା ମାଆ ଏବଂ ପୁଅଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ। ତେବେ ବାପା ମାଆଙ୍କ ଆଗରେ ରାଜ୍ୟ ରାସ୍ତାରେ ପୁଅଙ୍କୁ ନୃଶଂସ ଭାବେ ହାଣି ପକାଇଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡ଼ିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜଧାନୀର ପୁରୁଣା ରେଳ ଷ୍ଟେସନ ନିକଟରେ ବୁଦ୍ଧନଗର କଦଳୀ ଗୋଦାମ ବସ୍ତିରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ସେହି ଅଞ୍ଚଳର କାର୍ତ୍ତିକ ସାହୁ। ଏହି ମାମଲାରେ ପୁଲିସ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ତଥା ରାଜଧାନୀର ଜଣେ ପ୍ରମୁଖ ବିଜେପି ନେତାଙ୍କ ଡ୍ରାଇଭର ଏସ୍ ଚଲପତି ରେଡ୍ଡି ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ଅନ୍ୟ ଚାରି ଅଭିଯୁକ୍ତ ହେଲେ ମୀନା ରେଡ୍ଡି, ଦାଣ୍ଡେଲ ଓରଫ ଧନରାଜ ରେଡ୍ଡି, ରାଜୁ ରେଡ୍ଡି ଓ ଏସ୍ ସହଦେବ ରେଡ୍ଡି। ଅନ୍ୟପକ୍ଷରେ କୁହାଯାଇଛି ଅଭିଯୁକ୍ତଙ୍କୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିବା ଅଭିଯୋଗ କରି ସମର୍ଥକମାନେ ହୁଆଲା କରିବାରୁ ଲକ୍ଷ୍ମୀସାଗର ଥାନା ଆଗରେ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ଅଧିକ ଗଣ୍ଡଗୋଳ ଆଶଙ୍କାରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଚଲପତି ରେଡ୍ଡି ଘର ବୁଦ୍ଧନଗର କଦଳୀ ଗୋଦାମ ରେଡ୍ଡି ବସ୍ତିରେ। ଗତକାଲି ଚଲପତି ଘରେ ଏକ ଜନ୍ମଦିନ ଉତ୍ସବ ଥିଲା କାର୍ତ୍ତିକର ଘର କଦଳୀ ଗୋଦାମ PWD ବସ୍ତିରେ। ଗତକାଲି ସେ ଦିନବେଳା ବାଇକ୍ ଧରି ରେଡ୍ଡି ବସ୍ତି ଆଡ଼େ ଯାଇଥିଲା। ସେହି ସମୟରେ ଚଲପତି କାର୍କୁ ଓଭରଟେକ୍ କଲାବେଳେ ବାଇକ୍ ଘସି ହୋଇଯାଇ ଅଭିଯୋଗ କରି ଚଲପତି ତାକୁ ଗାଳିଗୁଲଜ କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ କାର୍ତ୍ତିକ ଘରକୁ ଫେରି ଆସିଥିଲା। ଅପରାହ୍ନରେ କାର୍ତ୍ତିକ ପୁଣି ଥରେ ବାଇକ୍ ଧରି ରେଡ୍ଡି ବସ୍ତିକୁ ଯାଇଥିଲା ଆଉ ସେଠାରେ ବୁଲାବୁଲି ଫେରିଥିଲା। ସନ୍ଧ୍ୟାରେ ଚଲପତି ଓ ତାର ସହଯୋଗୀମାନେ କାର୍ତ୍ତିକ ଘରେ ପହଞ୍ଚି ସେଠାରେ ତାକୁ ଗାଳିଗୁଲଜ କରିବା ସହ ଠେଲାପଲା ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏହାପରେ ଚଲପତି ଫେରି ଆସିଥିଲେ, କିନ୍ତୁ ମନରେ ଜଳୁଥିଲା ସେମାନଙ୍କର ପତିଆର ପ୍ରତିଶୋଧର ନିଆଁ। ରାତି ପ୍ରାୟ 11 ଚଲପତି ଓ ତାର ସହଯୋଗୀ ପୁଣି ଥରେ କାର୍ତ୍ତିକ ଘର ପହଞ୍ଚିଥିଲେ ଓ କାର୍ତ୍ତିକର ବାପା ରବୀନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତମାନେ କାର୍ତ୍ତିକଙ୍କ ଘରୁ ଡାକି ନେଇ ଘରଠାରୁ କେହି ହାତ ଦୂରରେ ବିଭିନ୍ନ ମାରଣାସ୍ତ୍ରର ଅତିରିକ୍ତ ଆକ୍ରମଣ କରିଥିଲେ। ବାପା ରବୀନ୍ଦ୍ର ମାଆ ଦୌଡ଼ିଯାଇ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କଲେ ବି ଅଭିଯୁକ୍ତମାନେ ଉଭୟଙ୍କୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। କାର୍ତ୍ତିକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କ୍ୟାପିଟାଲ, ତାପରେ କଟକ SCB ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ 5 ଅଭିଯୁକ୍ତଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିବା ସହ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ପଠାଇ ଦେଇଛି। ନିଶ୍ଚିତ ଭାବରେ ବହୁତ ବଡ଼ କଥା, ସାମାନ୍ୟ ବଚସାରୁ ଏତେ ବଡ଼ ଘଟଣା ଘଟିଛି। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରାଜଧାନୀରେ ଏମିତି ବିଭତ୍ସ ଘଟଣା ଘଟିଛି, ଆପଣମାନଙ୍କର କ'ଣ ମତ ଅଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।